ते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। ॐ नमो भगवते शिशु अनंताय। हे राम पुरुषोत्तम नर हरे नारायण केशव गोविंद गरुड़ध्वज गुण निधि दामोदर माधव। हे कृष्ण कमलापते जदुपते सीतापते श्रीपते वैकुंठाधिपते चराचरपते लक्ष्मीपते पाहि। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। मुखं करोति वाचालं पंगुं लंघयते गिरि यत्कृपातमहं वंदे परमानंद माधवम्। जय शिशु अनंत राजा राम। जय सत्य सनातन अलति राम। जय शिशु अनंत राजा राम। जय सत्य सनातन बड़की राम। जय शिशु अनंत राजा राम। जय सत्य सनातन बड़की राम। जय शिशु अनंत राजा राम। जय सत्य सनातन बड़की राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। जय शिशु अनंत राजा राम। जय सत्य सनातन कलकी राम। परमाराध्य परम प्रेममय चिन्मय चिदघ्न चिदानंद रूपी प्रातस्मरणीय मोर गुरुदेव विश्वप्रेमी बलियांकर पदारविंदरे सेवक प्रणाम निवेदन करुछे। अगणित श्रोता बंधु मानंकु ए सेवक गोटे पुत्र भावरे प्रणाम निवेदन करुछे। राति पाहीगले आपणंक सहित एक संपर्कर जो संयोजना ये भावरे भागवत माध्यम रे ए संयोजनाटी संभव होइछि।
ପ୍ରତିଟି କାର୍ଯ୍ୟ କରିବା ପାଇଁ କିଛି ସଂଯୋଜନର ଆବଶ୍ୟକତା ରହିଛି। ସଙ୍ଗୀତ ହଉ କଥା ହଉ ସମସ୍ତଙ୍କର ଆବଶ୍ୟକତା ରହିଛି। ସଂଯୋଜକ ହୁଅନ୍ତୁ ସଂଯୋଜନା ହୁଅନ୍ତୁ କିମ୍ବା ସମ୍ପର୍କ ହୁଅନ୍ତୁ କିମ୍ବା ସମ୍ବନ୍ଧ ହଉ, ଇଏ ସବୁ ଗୋଟିଏ ଯୋଡ଼ିବାର ଭାବନା, ଇଏ ହେଉଛି ଗୋଟେ ଗୋଟେ ଯୋଡ଼ିବାର ଶବ୍ଦ। ଏଠି ଆମେ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛୁ ଏବଂ ଆପଣ ଭାବରେ ଭାଗବତ ଶ୍ରବଣ କରୁଛନ୍ତି। ଓଡ଼ିଶାର ପ୍ରତି ଘରେ ଘରେ ସମସ୍ତେ ଭାଗବତ ପଢ଼ନ୍ତି। ଯଦି ଯେଉଁମାନେ ବି ପଢ଼ୁନାହାନ୍ତି ସେମାନେ ବି ପ୍ରଚେଷ୍ଟା କରନ୍ତୁ, ପ୍ରତିଦିନ ସନ୍ଧ୍ୟାରେ କିଛି ନହେଲେ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ। ଆପଣଙ୍କ ଘରେ ଯଦି ଭାବୁଛନ୍ତି ଯେ ଗ୍ରହ ନକ୍ଷତ୍ର କୌଣସି ରାହୁ ଶନିଙ୍କର ଦଶା ପଡ଼ୁଛି ଏକଥା ଆପଣ ଭାବୁଛନ୍ତି, କୌଣସି ଭୂତ ପ୍ରେତର ଏକଥା ଭାବୁଛନ୍ତି, ଆପଣଙ୍କ ମନ ଭିତରେ ଯଦି କୌଣସି ଅନ୍ଧବିଶ୍ୱାସର ଭାବନା ଆସୁଛି, ତେବେ ଆପଣ ପ୍ରଥମେ ଘରେ ପ୍ରତିଦିନ ଭାଗବତ ପଢ଼ନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରୁ ଯେଉଁ ଶଙ୍କା ସୃଷ୍ଟି ହେଉଛି ତାହା ଦୂର ହୋଇଯିବ, ତା ସହିତ ଆପଣଙ୍କ ମନରେ ଭକ୍ତିଭାବ ଦ୍ୱିଗୁଣିତ ହୋଇଯିବ। ତ ଏଇ ଜୀବନକୁ ଏଇ ଜୀବନର ଭକ୍ତିଧାରାକୁ ଯଦି ଆମେ ଯୋଡ଼ିବା, ତେବେ ଆମ ଜୀବନର ପରମ ଲକ୍ଷ୍ୟ ହୋଇଯିବ ତାଙ୍କୁ ପାଇବା। ଭାଗବତରେ ଦେଖନ୍ତୁ ରାଜା ପରୀକ୍ଷିତ ମଧ୍ୟ ଗଙ୍ଗା ନଦୀ କୂଳରେ ଯାଇକି ବସିଛନ୍ତି। ଗଙ୍ଗା ନଦୀ କୂଳରେ ବସିକି ସେ ଗୁରୁଙ୍କର ମୁଖାର ବିନ୍ଦର ଅମୃତ କଥାକୁ ଶ୍ରବଣ କରୁଛନ୍ତି। ନିଗମ କଳ୍ପ ତରୁର ଗଲି ତଂଫରମ ସୁଖ ମୁଖାଦ ଅମୃତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଲୟମ ମୁହୁର ହୋ ରସିକା ଭୂବି ଭାବୁକା। କହନ୍ତି ବ୍ୟାସଙ୍କର ବଳା ଶୁଣ ପରୀକ୍ଷ କୃଷ୍ଣ ଲୀଳା ଗୋବିନ୍ଦ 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 ପଦୁ ଗଳୁଛି ମକର ବାମନ ବିଶ୍ୱ ରୂପ ଦେଖି ବୁଝିଲେ ହର ବ୍ରହ୍ମାକ୍ଷି ଗୋବିନ୍ଦ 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 ମଧୁ ଗଳୁଛି ମକର ଭୟେ ମିଳିଲେ ବିଷ୍ଣୁ ପାସେ ଅଭୟ ତରଣ ବିଶ୍ୱାସେ ଗୋବିନ୍ଦ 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 ମଧୁ ଗଳୁଛି ମକର। କହନ୍ତି ବ୍ୟାସଙ୍କର ବଳା ମାନେ ଶୁକଦେବ, ବ୍ୟାସଙ୍କର ନନ୍ଦନ ହେଉଛନ୍ତି ଶୁକଦେବ। ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ପରୀକ୍ଷିତ ତୁମେ ଶୁଣ ଯେ ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମା ଆଖି। ସେ ବାମନ ବୋଲି ଯାହାଙ୍କୁ ଭାବୁଥିଲେ ଏଠି ଏଇ ସଂସାରରେ ସମସ୍ତେ ଦେଖିଲେ ତାଙ୍କର ବିଶ୍ୱରୂପକୁ ଦେଖିଲେ, ଏବଂ ସେ ବିଶ୍ୱରୂପରେ ଭୟେ ମିଳିଲେ ବିଷ୍ଣୁ ପାସେ ଅଭୟ ଚରଣ ବିଶ୍ୱାସେ ଆଉ ଅମର ଆଦି ମୁନିଗଣେ ନମିଲେ ବାମନ ଚରଣେ। ସମସ୍ତେ କ'ଣ କଲେ ନା ବାମନଙ୍କ ଚରଣ ତଳେ ପଡ଼ିଗଲେ, ଏବଂ ଭାଗବତରେ କହୁଛନ୍ତି କ'ଣ, ସନନ୍ଦ ଆଦି ଯୋଗୀ ଜନେ ବେଦ ଉପବେଦ ସୁମନେ ଗୋବିନ୍ଦ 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 ପଦ ଗଳୁଛି ମକର ଯମ ନିୟମ ବେ
गोविंद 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 पदु बाड़ुछी मकर तर्क पुराण इतिहास आगम निगम प्रकाश गोविंद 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 अपर जोगी सिद्ध जेते ज्ञान नल जाली गोविंद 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 पदु गाड़ुछी मकर अशेष कर्म बंध फासी जे करी छंती ब्रह्मराशि गोविंद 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 बेगे मिलिले मद भरी स्मृति वंदन मुखे करी हरि विरंजी तोष मने कर संपुट उपायने बामन पाद तले थोई तक्षणे ब्रह्मा आग होई जे विष्णु नाभि पदु जात जहार सर्जिला जगत जे नाभि भितरु ए सृष्टि सर्जना पाई से ब्रह्मा को जात करथिले से मध्य आसी से विष्णुंकर अभय चरणारविंदरे पड़ी जाइकी विनम्र भाव में निवेदन करचुंदी हे बामन भगवान हे प्रभु हे ऋषिकेश आपण ए जो विश्वरूप को धारण करचिनी ए विश्वरूप को देखिबा मात्र के आमको जेतिकी भक्ति आसुची एवं आम भितर मध्य सेतिकी भय आसुची तेणु कौन कहती मंत्र उच्चारी करे घेनी जे नीर भुव न पावनी गोविंद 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 मधु गड़ुची मकरंद बामन पाद शून्य गला बाजंती ब्रह्मांड कंपिला गोविंद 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 मधु गड़ुची मकरंद विष्णु चरण पखाळिला पतित पावनी होइला गोविंद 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 पदु गड़ुछि मकरंद शीतल कमंडल घेनी विष्णु समीपे पद्मजोनी गोविंद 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 पदु गड़ुछि मकरंद संगते घेनी देवगण सिद्धकीर्ण चारण गोविंद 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 पदु गड़ुछि मकरंद हे मकरंद पान करी हे तरिले ब्रज नारी गोविंद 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 पदु गड़ुछि मकरंद आज से भगवान से रूप को देखा मात्र के समस्त मनरे आज जो भक्ति आसुची समस्त मनरे जो भय आसुची भय से विश्व रूप को से बामन बोली जहाँ को भावते आपड़ जहाँ को जहाँ भाविते हटात तर आउ गोटे रूप देखिए आपत भयभीत हो आपत निश्चित भाव भयभीत हो जाए तेणु सी आउ कौन कौन भागवतर भागवतर जो बामन प्रसंग आम बर्तमान भगवान बामन कथा आम श्रवण करे भागवतर प्रति पद हूँ ब्रह्मस्वरूप ए भागवत धर्मवाणी परम ए भागवतर धर्म को ए भागवतर प्रति पद को आम ब्रह्मस्वरूप नवाक पड़ब तेणु ये भागवत आउ कौन कौन आम गोटे पद पढ़ी पढ़ी चलवा जे हे बली तमे जो कौच मु तृतीय पाद देवी आउ से तृतीय पाद मु देखेबे कि तमे जागा कोड दबो दियो देखंतु एडी गोटे नम्रतार भावना आसिला जोटी नम्रता थाए सेटी मनीष कौन मुंड नुआई दिए जोटी मुंड नुआई दिए ता उपर कौन हुए ना प्रभुंकर चरण ता उपर माने प्रभुंकर आशीर्वाद ता उपर होय जाय जिते बेले पर्यंत आमे नई नथिबा सेते बेले पर्यंत आमे विपद जो प्राकृतिक विपद आसुची आमे कौन करिवा से समय रे आमे प्रभुंक आगर नहिबा
ସିଏ ଯେଉଁ ଶକ୍ତି ଦେବେ ଆମେ ଏମିତି ଛିଡ଼ା ହେବା ଯେ ଏ ସଂସାରରେ ସମସ୍ତେ ଦେଖିବେ। ଭାଗବତ ସେଥିପାଇଁ କହୁଛନ୍ତି କ'ଣ, ଏବେ ହୋ ଶୁଣ ମହିପତି ଚରଣ ଧୋଇ ପ୍ରଜାପତି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ସନ୍ନିଧି ଧୂପ ଦୀପ ଥୋଇ ଫଳ କ୍ଷତ ଲାଜା ଦେଇ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଜୟ ସବଦେ ସ୍ତୁତି ଭଣୀ ନିର୍ମଳ ବାକ୍ୟ ବେଦବାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିଷ୍ଣୁ ମହିମା ଉକତେ ବିଷ୍ଣୁର ମହିମା ଉକତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଷ୍ଣୁଙ୍କର ମହିମା କ'ଣ ଦେଖିଲେ ନା, ଯେତେବେଳେ ସେ ମୁଣ୍ଡ ନୁଆଁଇ ଦେଲେ ସେତେବେଳେ ତାଙ୍କ ମୁଣ୍ଡ ଉପରେ ଆଉ ତୃତୀୟ ପାଦରେ ଯେତେବେଳେ ପଡ଼ିଗଲା ନାଭି ଦେଶରୁ ବାହାରି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ପାତାଳକୁ ଠେଲି ଦେଲେ। ତୁମେ ପାତାଳ ରହିଥାଅ ବଳିଙ୍କୁ କହିଦେଲେ। ଆଉ ବଳି ଏହି ସମୟରେ ପାତାଳକୁ ଠେକି ଦେଲେ, କିନ୍ତୁ ଭଗବାନଙ୍କୁ ଲୀଳାମୟ ଯେ ବାପା ମାଆ ଯେତେବେଳେ କେଉଁ କିଛି ଭୁଲ କରିଥିବ ବାପା ମାଆ ଗାଳି ଦେବେ, ଗାଳି ଦେଲେ ପୁଣି କ'ଣ କରିବେ ନା ସ୍ନେହ ଶ୍ରଦ୍ଧା କରିବେ, ଗେହ୍ଲା କରିବେ ଏବଂ ଶ୍ରଦ୍ଧା କରିବେ, କହିବେ କ'ଣ ହେଇଛି, ଯା ତ ହେଇଛି ହେଇଛି, ତୁ କ'ଣ କହୁଛୁ କହ, ସେ ସମୟରେ ସହଯୋଗ କରି କ'ଣ କହିବେ ନା ତୁମର କ'ଣ ହେଇଛି ତୁମେ କୁହ। ତାଙ୍କୁ ସେଠୁ ସ୍ନେହ ଶ୍ରଦ୍ଧା ପ୍ରେମ ମମତା ଦେଲେ, ଦେଇ ଦେଇ କହିଲେ ନା ତୁମେ ଏଥିପାଇଁ ଜମା ବ୍ୟସ୍ତ ହୁଅ ନା। କହିଲେ ତୁମେ କାହିଁକି ବ୍ୟସ୍ତ ହେଉଛ, କୁହନ୍ତି ବାପା ମା ମାନେ କାହିଁକି ବ୍ୟସ୍ତ ହେଉଛ, ଯାହା ତ ହେଇଛି ହେଇଛି, ଯାହା ତ କହିଦେଇଛି କହିଦେଇଛି, ଏଇ କଥା କହିକି ବାପା ମା ମାନେ ବୁଝନ୍ତି। ଭଗବାନ ମଧ୍ୟ ଭକ୍ତକୁ ସେଇଭଳି ଭାବରେ ବୁଝାଉଛନ୍ତି, ରେ ଭକ୍ତ ତୁ କ'ଣ ହେଇଛି ତୁ କହ, ଯଦି ଯାହା ହେଇଛି ତୁ କହ, ତୋର ତ୍ୟାଗକୁ ଦେଖି ତୋର ଦାନକୁ ଦେଖି ସଂସାରରେ ଦେଇ ଦେଇ ସଂସାରରୁ ଯାଇଛନ୍ତି ସେ କିଏ ନା, ସେ ହେଉଛନ୍ତି ଏଇ ବଳି। ତାଙ୍କଠାରୁ ଦେବାବାଲା କେହି ଅଧିକା ନାହିଁ, ଯିଏ ଭଗବାନଙ୍କୁ ଦେଇପାରିଛନ୍ତି, ସର୍ବସ୍ୱ ଦେଇଦେଇଛନ୍ତି, ନିଜକୁ ମଧ୍ୟ ଦେଇଦେଇଛନ୍ତି, ତାଙ୍କଠାରୁ ଦେବାବାଲା କିଏ ବଡ଼ ଅଛନ୍ତି ଭଗବାନ। ସେଠୁ କ'ଣ ହେଇଥିବେ ନିଶ୍ଚିତ ଭାବରେ ଭଗବାନ ଏସବୁ ଲୀଳା କରୁଛନ୍ତି ନା, କହୁଛନ୍ତି ଯେ ହେ ବଳି ତୁମେ କ'ଣ ବର ମାଗୁଛ ମୋତେ ମାଗ। ବଳିଙ୍କର ଏଇ ପଦଟିଏ କଥା ଶୁଣିଦେବା ପରେ ପ୍ରଭୁ ଟିକେ ହସିଦେଲେ। ପ୍ରଭୁଙ୍କର ହସିବା ଦେଖିକି ବଳି ମଧ୍ୟ ହସିକି ପ୍ରଭୁଙ୍କୁ ଦେଖୁଛନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କୁ କ'ଣ ମାଗିବି, ଯଦି ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, ଆପଣ ପାତାଳପୁରରେ ରହିଯାଆନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୈକୁଣ୍ଠ ଧାମକୁ ଛାଡ଼ି ବର୍ତ୍ତମାନ ଭଗବାନ ବଳିଙ୍କ ସହିତ ପାତାଳରେ ହିଁ ରହିବେ। ବାରମ୍ବାର କୁହାଯାଇଛି ଭକ୍ତର ସମର୍ପଣ ଭାବନା ଦ୍ୱାରା ସେ ଭକ୍ତ ଭଗବାନଙ୍କୁ ବାନ୍ଧି ଦିଏ। ଭାଗବତ ସେହି ପଦଟି ଆମେ ଯେତେବେଳେ ଆମେ ଆଗରୁ ବହୁତ ଥର ପଢ଼ିଛେ, ସେ ପଦଟି କ'ଣ, ସେହି ପଦଟି ହେଉଛି ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର, ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ। କିନ୍ତୁ ଏଠି କ'ଣ ଆଇଲା, ଯେତେବେଳେ ଭଗବାନ ଯେତେବେଳେ ଭକ୍ତର ସମର୍ପଣ ଭାବ ଦେଖିଛନ୍ତି ସେତେବେଳେ ଭଗବାନ କ'ଣ କହିବେ ନା, ଭକ୍ତର ଅଧୀନ ହୋଇ ସେବକ ପ୍ରାୟ ପଛେ ଥାଏ, ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ, ତୃତୀୟ ପାଦେ ସ୍ଥାନ ଦେ ତୃତୀୟ ପାଦ ଦେଖେଇବା କଥା କହିଛନ୍ତି, ମାନେ ଯେତେବେଳେ କହିଛନ୍ତି ଯେ ତୃତୀୟ ପାଦ ମୋତେ କେଉଁଠୁ ଯେଉଁଠୁ ଦିଅ, ଯେତେବେଳେ କହିଛନ୍ତି କାହାକୁ, ବଳିଙ୍କୁ କହିଛନ୍ତି। ଦେଖନ୍ତୁ ସେହି ସମୟର କଥା କେମିତି ଥିଲା, ବର୍ତ୍ତମାନ ସମୟରେ କେମିତି ଅଛନ୍ତି, ବର୍ତ୍ତମାନ ସେ ସେବକ ଭଳି
ସେ ଭକ୍ତ ପଛ ରହୁଛନ୍ତି। ମାନେ ବାପା ଯେତେବେଳେ ଶାସନ କରୁଛନ୍ତି ଶାସନ କରୁଥିବେ, ଯେତେବେଳେ ସ୍ନେହ କରୁଥିବେ ସେତେବେଳେ କ'ଣ ସେବକଙ୍କ ଭଳି ବହୁତ ସ୍ନେହ ଶ୍ରଦ୍ଧା ସେବା କରୁଥିବେ। ସେତେବେଳେ କେମିତି କହିଥିଲେ, ନ ଦେଲେ ପଡ଼ିବୁ ନରକେ, ଅଜସ ହେବ ତିନି ଲୋକେ, ଗୋବିନ୍ଦ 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 କହିଥିଲେ, ମଧୁ ଗଡ଼ୁଛି ମକରନ୍ଦ, ବଳିର ସତ୍ୟ ଧ୍ୟାନ କରି ମାୟା ସଂସାରୁ ଜାନ୍ତି ତରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଏହି ବଳି ବାମନଙ୍କ ପ୍ରସଙ୍ଗକୁ ଆପଣ ସ୍ମରଣ କରିବେ। ସ୍ମରଣ କଲେ କ'ଣ ହବ, ଜଗନ୍ନାଥ ଦାସ କହୁଛନ୍ତି, ସୁଜନ ଏଣେ ମନ ଦିଅ ଯେବେ ଖଣ୍ଡିବ ମାୟା ମୋହ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଭାଗବତର କଥା, ଭାଗବତଙ୍କର ସେ ଦିବ୍ୟ କଥାମୃତ ଆମେ କାହିଁକି ସ୍ମରଣ କରିବା, କାହିଁକି ମନେ କରିବା? ଏଇ ମାୟା ସଂସାରରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମେ ଭୁଲିଯାଇଛେ। ସେ କର୍ତ୍ତବ୍ୟକୁ ଭଲ ଭାବରେ କରିବା ପାଇଁ ହେଲେ, ସେ କର୍ତ୍ତବ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ହେଲେ, ଆମ ଜୀବନରେ, ଆମ ପ୍ରାଣରେ, ଆମ ମନରେ ସେ କ'ଣ କରିବା? ଆମେ ନା ବୋଲଇ ଦାସ ଜଗନ୍ନାଥ, ସୁଜନ ହିତେ ଭାଗବତ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ଲୋକମାନଙ୍କ କଲ୍ୟାଣ ପାଇଁ, ଲୋକମାନଙ୍କର ଆତ୍ମଚିନ୍ତନ ପାଇଁ, ଲୋକମାନଙ୍କର ଶାନ୍ତି ପାଇଁ ସେଇଭଳି ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ ନା ଭାଗବତ ଆମମାନଙ୍କର କଲ୍ୟାଣ, ଆମମାନଙ୍କର କଲ୍ୟାଣ ହେଲେ ଏ ସଂସାର ସୁଖୀ ରହିବ। ଏ ସଂସାର ସୁଖୀ ରହିଲେ ଭଗବାନ ମଧ୍ୟ ଆନନ୍ଦ ହେବେ ଆମକୁ ଦେଖିକି, କାରଣ ସେ ଭାବିବେ ଯେଉଁ ସଂସାରକୁ ମୁଁ ସୃଷ୍ଟି କରିଥିଲି ଭକ୍ତମାନଙ୍କ ପାଇଁ, ସେ ଭକ୍ତମାନେ ଏ ସଂସାରକୁ ଦାୟିତ୍ୱ ନେଇକି ଠିକ୍ ଭାବରେ ଚଳୁଛନ୍ତି। ସେଇ ଦାୟିତ୍ୱକୁ ଭଲ ଭାବରେ ସମ୍ପାଦନ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ନା ସୁଜନ ଏଣେ ମନ ଦିଅ ଯେବେ ଖଣ୍ଡିବ ମାୟା ମୋହ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ସୁଜନ ଏଣେ ମନ ଦିଅ ଯେବେ ଖଣ୍ଡିବ ମାୟା ମୋହ, ଆଜି କହୁଛନ୍ତି ଶୁକଦେବଙ୍କ ଆଗରେ କିଏ କହୁଛନ୍ତି ନା ଗୁରୁଦେବ, ଯେତେବେଳେ କହି ଚାଲିଲେ ଶୁକଦେବ ମାନେ ଗୁରୁଦେବ, ଗୁରୁଦେବ କହିଦେଲେ ତାଙ୍କ ଆଗରେ ବସିଥିବା ପରୀକ୍ଷିତ କହୁଛନ୍ତି, କହିଲେ ଗୁରୁଦେବ ତାହେଲେ ଏଭଳି କଥା କହିଲେ, ହଁ ଇଏ ହେଉଛି କି କଥା ଜାଣିଛ ନା, କହନ୍ତି ଶୁକ ମୁନି ହସି ଶୁଣ ପାଣ୍ଡବ ବଂଶ ଶଶି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ରାଜନ ଶୁଣ ସ୍ଥିର ହୋଇ ହରିଚରଣେ ମନ ଦେଇ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ବିଷ୍ଣୁର ପାଦେ ମନ ଦେଇ କହନ୍ତି ଶ୍ରୀମୁଖକୁ ଚାହିଁ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ବିଷ୍ଣୁଙ୍କ ମୁହଁକୁ ମାନେ ବାମନ ମୁହଁକୁ ଚାହିଁକି ଇଏ ବଳି କ'ଣ କହୁଛନ୍ତି ଆମେ ଆସନ୍ତାକାଲି ଶ୍ରବଣ କରିବା। ଇଏ ହେଉଛନ୍ତି ଇଏ ଇଏ କ'ଣ ପାଇଁ ଭଗବାନ କାହିଁକି ଭକ୍ତ ଭାବରେ ବାନ୍ଧି ହେଲେ, ଆମେ ତାହା ପାଇଁ ସେ କଥା ଶୁଣିବା। କେମିତି ସେ ତିନି ପାଦ ଦେଇଦେଲେ ସିନା, କାହିଁକି ଦେଲେ, ସେ ତିନି ପାଦ ଏଇ ଦେବାର କାରଣ କ'ଣ ଥିଲା, ସେଇ କଥାକୁ ଆମେ ଆସନ୍ତାକାଲି ଶ୍ରବଣ କରିବା ଏବଂ ଭକ୍ତ ଭଗବାନଙ୍କର କଥାକୁ ମନନ କରିବା, ଏ ମାୟା ସଂସାରରୁ ତରିବା। ତେଣୁ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ ଶୁଣିବା ଏବଂ ଆନନ୍ଦରେ କହିବା କ'ଣ, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା, ଭଜ ମନ